ନମସ୍କାର ଦର୍ଶକ ବନ୍ଧୁ, ନିଜ ଜାଲରେ ନିଜେ ଫସି ଯାଇଛନ୍ତି ସାବିତ୍ରୀ ଆଉ ଅକ୍ଷୟ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଅକ୍ଷୟ ସିଦ୍ଧିକୁ ବଞ୍ଚାଇବାକୁ ଯାଇ ସତ ମାନିବେ ଆଉ ସାବିତ୍ରୀ ପାଖରେ ଆସି ରହିବେ। ସାବିତ୍ରୀ ସିଦ୍ଧିଙ୍କୁ ତାଙ୍କ ଘରକୁ ପଠାଇଦେବେ। କହିବେ, "ତୁ ଏବେ ଯା, ପାପା ନିଶ୍ଚିନ୍ତ ଠିକ୍ ହୋଇଯିବେ।" ସିଦ୍ଧି ତା ପାପାଙ୍କୁ କେୟାର ନେବାକୁ କହି ଚାଲି ଯାଇଥିବେ। ସିଦ୍ଧିଙ୍କ ଯିବା ପରେ ଆକାଶ ଅକ୍ଷୟ ବାବୁଙ୍କୁ କହିବେ, "ଆପଣ ଭଲ ପ୍ଲାନ୍ ତିଆରି କରିଥିଲେ, କିନ୍ତୁ ଆମେ ସବୁ ସତ ଜାଣିସାରିଛୁ।" ସେପଟେ ଆୟୁଷ କହିବେ, "ଆମ ଘରକୁ ଯେଉଁ ଡକ୍ଟର ଆସିଥିଲେ, ସିଏ ଆମକୁ କହିସାରିଥିଲେ ଯେ ଆପଣ ନିଜେ ଟାବଲେଟ୍ ଖାଇ ନିଜେ ବାନ୍ତି କରିବାକୁ ଚେଷ୍ଟା କରୁଥିଲେ।" ଏତକ ଶୁଣି ଅକ୍ଷୟ ପୁରା ଉତ୍ତ୍ୟକ୍ତ ହୋଇଯାଇଥିବେ ଆଉ ସତ ମାନିନେବେ ଯେ ସେ ହିଁ ସବୁ ପ୍ଲାନ୍ କରିଥିଲେ ଆଉ ସେ ଚାହୁଁଥିଲେ ତାଙ୍କ ଝିଅ ସିଦ୍ଧି ଆକାଶର ମିଡ଼ିଲ୍ କ୍ଲାସ୍ ଭଳି ଫ୍ୟାମିଲିରେ ନ ରହୁ ଆଉ ସେ ଜଲ୍ଦି ଆଉ ନିଶ୍ଚିନ୍ତ ସିଦ୍ଧିଙ୍କୁ ତାଙ୍କ ପାଖକୁ ନେଇ ଆସିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସିଦ୍ଧିଙ୍କୁ ନିଜ ବାପାଙ୍କର ଏଇ ରୂପ କ'ଣ ଜଣାପଡ଼ିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଦେଖିବାକୁ ଭୁଲନ୍ତୁନି ବଡ଼ ବୋହୂ, ରାତି 9ଟାରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ରେ।